ଦର୍ଶକ ବନ୍ଧୁ, ଆଜିକାଲି ମୋବାଇଲ ଫୋନ୍ ବ୍ୟବହାର କରିବା ଏକ ନିଶା ପାଲଟି ଯାଇଛି। ସକାଳୁ ଉଠିବା କ୍ଷଣି ଶୋଇବା ପୂର୍ବରୁ ଲୋକମାନେ ଫୋନ୍ ଦେଖିଥାନ୍ତି। ହେଲେ ଏହା ସ୍ୱାସ୍ଥ୍ୟ ପାଇଁ କେତେ କ୍ଷତିକାରକ, ଆପଣ କ'ଣ ଜାଣିଛନ୍ତି? ଦର୍ଶକ ବନ୍ଧୁ, ଆମେ ଏହା ବିଷୟରେ ଜଣାଇବୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଦର୍ଶକ ବନ୍ଧୁ, ଶୋଇବା ପୂର୍ବରୁ ଫୋନ୍ ବ୍ୟବହାର କରୁଥିଲେ ଏହା ଆପଣଙ୍କ ନିଦ୍ରା ଉପରେ ଗଭୀର ପ୍ରଭାବ ପକାଇଥାଏ। ବହୁଳ ଭାବରେ ମୋବାଇଲ ବ୍ୟବହାର କଲେ ଆଖି ତଳ କଳା ଦାଗ ପଡ଼ିବା ସହ ମୁହଁ ଶୁଷ୍କ, ଚର୍ମ କୁଞ୍ଚନ ପଡ଼ିବାର ଆଶଙ୍କା ଅଧିକ ଦେଖାଯାଇଥାଏ। ମୋବାଇଲରୁ ବାହାରିଥିବା ନୀଳ ରଙ୍ଗ ଆଖିରେ ପଡ଼ିଲେ ଏହା ଆଖିର ରେଟିନାକୁ ଖରାପ କରିଦେଇଥାଏ। କିଛି ଲୋକ ନିଦ ଲାଗୁଥିଲା ବେଳେ ବି ଫୋନ୍ ବ୍ୟବହାର କରିଥାନ୍ତି। ଫଳରେ ତାଙ୍କ ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପଡ଼ିଥାଏ। ଅଧିକ ମୋବାଇଲ ବ୍ୟବହାର କଲେ ତାହା ଆମ ଅଙ୍ଗ ପ୍ରତ୍ୟଙ୍ଗକୁ ଦୁର୍ବଳ କରିଦେବା ସହ ଆପଣଙ୍କୁ ଅଳସୁଆ ମଧ୍ୟ କରିଦେଇଥାଏ। ମୋବାଇଲ ଓ କମ୍ପ୍ୟୁଟରର ବହୁଳ ବ୍ୟବହାର ଆପଣଙ୍କ ମସ୍ତିଷ୍କ ଉପରେ ଖରାପ ପ୍ରଭାବ ପକାଇଥାଏ। କିଛି ଲୋକଙ୍କର ମୁଣ୍ଡ ବିନ୍ଧିବା ସହ ଆଖି ମଧ୍ୟ ପୋଡ଼ିଥାଏ। ମୋବାଇଲ ପ୍ରତିଦିନ ବ୍ୟବହାର କରିବା ଫଳରେ ଆପଣଙ୍କ ତ୍ୱଚାର ରଙ୍ଗରେ ମଧ୍ୟ ପରିବର୍ତ୍ତନ ଆସିଥାଏ। ତେବେ ଉଜ୍ଜ୍ୱଳ ତ୍ୱଚା ପାଇଁ ପ୍ରତିଦିନ ଶୋଇବାର 2 ଘଣ୍ଟା ପୂର୍ବରୁ ଫୋନ୍ ଠାରୁ ଦୂରେଇ ରହିଲେ ଲାଭ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।